হ্যালো গাইজ ওয়েলকম টু মাই ব্লগ 69 কিস করছ ভালো আছ না আমি যাচ্ছি এবে ঢলেই করতে ইটা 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 পকাইবু ইটা এটা পছাড়ে নেপা আছে এটা বড় ভিডিও কল ভলিয়া আমি কথা হচ্ছি যে ব্লগটা আজ্ঞা নমস্কার আজ্ঞা আইলে মালিক ঠিক গোটে মিনিট মালিক আইলে কথা হচ্ছে আজ্ঞা ফোନରେ কিস চুরি হଉଥିଲୁ ବେ ମୁଁ କହିଲି ଆଜ୍ଞା ଆମର ବାକି ପଇସା ଯେତିକି ସେଟେଲମେଣ୍ଟ କରିଦିଅନ୍ତୁ ଆଜ୍ଞା ତାପରେ ଗାଡ଼ି ଗୋଡ଼ବ ନହେଲେ ଗୋଡ଼ବନି ଆଜ୍ଞା ହଁ ସତ କଥା କିସ କହିଲୁ ନେବା କହିଦେ ମୁଁ କିସ କହିଲି ସତ କଥା ଆବେ ସତ କଥା ନାହିଁ ବେ କଥାଟା କିସ କହିଲି କହ ସତ କଥା ତ କହିଲେ ମୋ ବାଳ କଥା ଆଜ୍ଞା ମୁଁ କହିଲି ଆଜ୍ଞା ବାକି ପଇସା ଯେତିକି ଆମର ସେଟେଲମେଣ୍ଟ କରିଦିଅନ୍ତୁ ଆଜ୍ଞା ଆମେ ଗାଡ଼ି ଚଲେଇବୁ ଟୋଟାଲ ଗାଡ଼ି ଚଲେଇବୁନି ଆଜ୍ଞା ହଁ ସତ କଥା ଲୋଡିଂ ମିଳିତାନି ଆଉ ତାର ଉପରେ ତୋର ଖର୍ଚ୍ଚ ଯେତିକି ଚାଲିଛି ଏତେ ପଇସା କରୁଛୁ କିଟା ତୁ ମୋର ଆଉ ଗୋଟେ ପଇସା ରଖିଛି ଆଜ୍ଞା ଆଉ ଗୋଟେ ଫୋନଟା ଆଣିବି ଆବେ ଅଲ୍ଟ୍ରା ଗୋଟେ ଧରିଛୁ ପରା ତୁ ନେପା କହିଲା ଆଜ୍ଞା ଆଣ୍ଡ୍ରଏଡ ସହିତ ଗୋଟେ ଆଇଫୋନ ଧରିଲେ ଆଜ୍ଞା ବେଟର ଆଉ ଗୋଟେ ମୋବାଇଲ ପୁଣି ନା ଆଣିବୁ କୋଉଠୁ ଅମ୍ବିକାଠୁ ଆଣିବି ଆଉ କୋଉଠୁ ଆଣିବି କୋଉଠୁ ନେପା କହିଦେ କୋଉଠୁ ଆଣିବି ସତ କଥା ଆବେ ମୋବାଇଲ ଟା କୋଉ ଦୋକାନରୁ ଆଣିବା କହ ଅମ୍ବିକାରୁ ମୋର ନହେଲେ କାଳିଆ ବୁଢାଟେ ହବ ତ ଭାବି ଘଇ